ଆସନ୍ତାକାଲି ମହାଶିବରାତ୍ରି ଉତ୍ସବ ମୁଖର ଶୈବପୀଠ ଝଲସୁଛି ମହାପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ଭୋର 3:30 ସକାଳ 10:30 ଯାଏଁ ସାହାଣ ମେଳା ଦର୍ଶନ ରାତି 10:00 ଉଠିବ ମହାଦୀପ ମହାଶିବରାତ୍ରି ଧ୍ୟାନ ଏବଂ ଉତ୍ସବର ରାତ୍ରି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି 4 ସିଫ୍ଟରେ ପୋଲିସ ଜଗିବେ ମୁତୟନ ହେବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ଜାଗର ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ହୋଇଛି ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ କେମିତି ଆମେ ସୁବିଧା ଯୋଗାଇ ପାରିବା ପବ୍ଲିକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଟ୍ରାଫିକ୍ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଉଛି ଗ୍ୟାରେଜ ଛକରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି ଯେକୌଣସି ଡାଇରେକ୍ସନରୁ ଲୋକ ଆସିବେ ସେମାନଙ୍କ ପାଇଁ ପାର୍କିଂ ସୁବିଧା ଆମେ କରିଛୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଭଲରେ ଠାକୁରଙ୍କ ଦର୍ଶନ କରିବେ ଏବଂ ବେଢ଼ା ଚତୁଃପାର୍ଶ୍ୱ ଏବଂ ବେଢ଼ା ବାହାରେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ ସେଥିପାଇଁ ବିଏମ୍ସିକୁ ଦାୟିତ୍ୱ ଦିଆଯାଇଛି ବିଏମ୍ସି ସୁଚାରୁ ରୂପେ ସମ୍ପାଦନ କରୁଛି ଚଳଚଞ୍ଚଳ ପୁରୀର ବାବା ଲୋକନାଥଙ୍କ ପୀଠ ଶୃଙ୍ଖଳିତ ଦର୍ଶନ ଲାଗି ନୀତିକାନ୍ତି ସରଳ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଆଜି ରାତି 12:00 ଦ୍ୱାର ଫିଟାଯାଇ ପୂଜା ନୀତି ଆରମ୍ଭ ହେବ ନୀତିକାନ୍ତି ବଢ଼ିବା ପରେ ସର୍ବସାଧାରଣ ଦର୍ଶନ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି ଆରଡ଼ି ଆଖଣ୍ଡଳମଣି ପୀଠରେ ଆସନ୍ତାକାଲି ଭୋର 4:00 ମନ୍ଦିର ପହୁଡ଼ ଖୋଲା ହେବ ନୀତିକାନ୍ତି ପରେ ଦର୍ଶନ ବ୍ୟବସ୍ଥା ଦୁର୍ଲଭ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ଏଠାରେ ଭୋର 4:30 ମହାଦୀପ ଉଠିବ ଭକ୍ତମାନେ ସୁରୁଖୁରୁରେ ଆସିବେ ସେ ହିସାବରେ ତାଙ୍କର ପାର୍କିଂର ବ୍ୟବସ୍ଥା ହଉ ପିଇବା ପାଣିର ବ୍ୟବସ୍ଥା ଶୃଙ୍ଖଳା ସହିତ ଦର୍ଶନ କେମିତି କରିପାରିବେ ସେ ହିସାବରେ ବ୍ୟାରିକେଡ୍ ବ୍ୟବସ୍ଥା ଓ ଅନ୍ୟାନ୍ୟ ସବୁ ଯୋଉ ରିକ୍ୱାର୍ଡ ଆରେଞ୍ଜମେଣ୍ଟ ରହୁଛି ସେଟା କରାଯାଇଛି ପାହାଡ଼ ବେଷ୍ଟିତ କପିଳାସର ପ୍ରସିଦ୍ଧ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରସ୍ତୁତି ଚୂଡ଼ାନ୍ତ ଝଟକୁଛି ମନ୍ଦିର ଏଠାରେ ଭୋର 3:55 ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି ଜାଗର ପାଇଁ ପ୍ରଶାସନିକ ଚଳଚଞ୍ଚଳ ଅଛି ମନ୍ଦିର ସବୁ ଠିକ୍ଠାକ୍ରେ ସବୁ ମନ୍ଦିରର ମରାମତି କାମ ସବୁ ଠିକ୍ ଅଛି ସମସ୍ତ ଭକ୍ତମାନଙ୍କ ପାଇଁ ଠିକ୍ ସବୁ ଶାନ୍ତି ଶୃଙ୍ଖଳାରେ ମେଡ଼ିକାଲ ପୋଲିସ ଫାୟାର ଏବଂ ୱାଟର ସପ୍ଲାଏ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାଇଛୁ ଲୋକାରଣ୍ୟ ହେବ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ ମହାଶିବରାତ୍ରି ପାଇଁ ସୁସଜ୍ଜିତ ହୋଇଛି ମନ୍ଦିର ଭକ୍ତଙ୍କ ପାଇଁ ଆଲୋକ ପରିମଳ ପାନୀୟ ଜଳ ଆଦି ସମସ୍ତ ବ୍ୟବସ୍ଥା ହୋଇଛି ରାଜ୍ୟର ସମସ୍ତ ଶୈବପୀଠରେ ଜାଗର ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ରାତି ପାହିଲେ ଶିବ ମନ୍ତ୍ରରେ ଗୁଞ୍ଜରିତ ହେବ ଶିବାଳୟ ବ୍ୟୁରୋ ରିପୋର୍ଟ କଳିଙ୍ଗ ଟିଭି